ଆରେ ହେ ସେ ପୁଅ ଘର ବାଲା କୁଆଡେ ଗଲେ କିରେ? ଏତେବେଳେ ଯାଏ କଣ ଆସିଲେନି କିରେ? ମୋର ସେଟା କାମ ଅଛି, ପୂଜା ଅଛି। ଆରେ ଝିଅ ମତେ ବସେଇ ଉଠେଇ ଦଉନି, ଗୋଟେ ଫୋନ କରେ ରହିଥା। ହଁ ହ୍ୟାଲୋ, ଆଜ୍ଞା କୋଉଠି ହେଲେଣି ଆପଣ? ଆରେ ଆସୁନାହାନ୍ତି, ମୋର ଡେରି ହେଲାଣି ମୋର ଆଡେ। ଆରେ ଝିଅ ବସେଇ ଦଉନାହିଁ, ଆରେ ମୋର କାମ ଅଛି। ଆସିଲେଣି ତ? ହଉ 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 ହଉ। କୁଆଡେ ଗଲେ କି ଡେରି ହେଲାଣି, ସାଡେ ବସେଇ ଉଠେଇ ଦଉନାହାନ୍ତି। ଯାଉ ଯିବି କୁଆଡେ ଗଲେ ସବୁ। ଆରେ ସେ ଝିଅ ଦେଖିବାକୁ ଆସିବେ ବୋଲି କହିଥିଲେ ଯିବା ପାଇଁ। ଜଲ୍ଦି ଚାଲ। ଦେଖିବାକୁ ଯିବି ବୋଲି ବାପା ସାଡେ ବ୍ୟସ୍ତ ହେଲେଣି। ଇଏ ଟୋକା ଖାଲି ବାହା ବୋଲି କନ ହଉଛି, କଣ ହଉଛି କେଜାଣି? ଭାଇ ଚାଲ, କଣ ଡେରି ହେଲାଣି, କେତେବେଳେ ଯିବା? ଆମେ ଯାଉଥିଲୁ, ସେଇ କଥା କଥା ହେଇକି ଯାଉଥିଲୁ। ଚାଲ। ସେ ଶୁକୁଡାଟା ଯାଇଥିଲା ଡାକିବାକୁ, ଝିଅ ଦେଖିବାକୁ ଯିବୁ ବୋଲିକି ଲେଟ୍ ହେଲାଣି, କୁଆଡେ ଗଲାନି। ଟୋକା ବାହା ହବ ବୋଲି କଣ ହଉଛି? ହଁ ଏଇଠି ବା ଆଇଲଣି। ଆରେ ବାପା ଏତେ ଲେଟ୍ କାହିଁ କରୁଛୁ, ଯିବା ନା ନାଇଁ? ଚାଲ ଯିବା, ଚାଲ। ହଉ ସବୁ ହେଲା ଯେ ତମ ପୁଅ କୁଆଡେ ଗଲା? ପୁଅ ଏଇଠି ଘର ଅଛି, ଡାକୁଛି କହିବ। ହଉ ଯିବା ଆଉ। ଆରେ ବାପା କଣ ଆଇଲୁ? ବାପା ମୁଁ ବାହାରି ଖାଲି ତ କନ ଆଉ ହେଲା, ଯିବା। ହଉ ଚାଲ। କୁଆଡେ ଗଲେ କିରେ? ଆରେ ହେ, ଆରେ ସମସ୍ତେ ଆଇଲେଣି। ଖାଲି କନ ବାହା ହବାକୁ ଶ୍ୱଶୁର ତୋର ନମସ୍କାର ହବୁନି? ବାପା ଏଠି କଲି। ହଉ ଇଏ ସମୁଦି, ଇଏ ଜୋଇଁ। ହଉ ବା। ହଉ ବାପା ଉଠାଉ। ପୁଅକୁ ଚାହିଁଛି ଠିକ ଅଛି। ହଉ ଇଏ ସମୁଦି ଆଉ ଜୋଇଁ ବସନ୍ତୁ ବସ। ଇଏ ସମୁଦି, ଇଏ ଜୋଇଁ ପିଲା କଣ କରୁଛନ୍ତି କି? ସମୁଦି ପୁଅ ମୋର ଭଲ ପେଲୁଛି। ପେଲୁଛି କଣ ବା? ଟଲି। ଓହୋ। ସମୁଦି ଡାକ ଲେଟ୍ ହେଲାଣି, ଦେଖିକି ଯିବା। ଝିଅ ଡାକ। ଆଲୋ ମା କୋତରୀ, ଆଲୋ। ହଁ ବାପା ମୁଁ ଯାଉଛି। ଚାଲିରେ ତୋର ପଦ୍ମ ଫୁଟେ, ଓଠରେ ଝରେ ମହୁ। ହଉ ମା, ସମୁଦି ଝିଅ ତ ଆଇଲାଣି ଆଉ। ହଉ ବାପା ଆଉ ଝିଅ ଟିକେ କହିବୁ ଟେକିବ। ଆରେ କଣ ଟେକିବ? ଓଢଣା ବା। ସେଇ କଥାଟା ଆଗରୁ କହୁନୁ। ଟେକିବ କଣ ଟେକିବ? ଓଢଣା। ତମର ଟିକେ ଟେକ, ମୁହଁ ଟେକ। ଆରେ ମା କଣ ଗୁଟୁକା ଖାଉଛ କି? ହଁ ବାପା ମୁଁ ଗୁଟୁକା ଖାଏ, ବେଳେ ବେଳେ ଟିକେ ଖଣି ଯାଚି ଦିଏ। କଣ ଝିଅ ପସନ୍ଦ ତୋର? ବାପା ମୁଁ ତ ଏମିତି ଝିଅ ଖୋଜୁଥିଲି। ତାହେଲେ ଭଲ ହେଲା। ମୋ ଝିଅ ତ ରାଜି। ଆଚ୍ଛା ଆଉ ଏଥର ବାହାଘର ପାଇଁ ବ୍ୟବସ୍ଥା କରନ୍ତୁ। ଆଚ୍ଛା। ଆମେ ଏବେ ଆସୁ। ଆଜ୍ଞା ରହିଲୁ। ନମସ୍କାର। ଆରେ ବାବା ବୁଢିଆ ଘରେ। ହଉ ବାପା, ହଉ। ଚାଲ ଯିବା। ଆରେ ଭାଇ ରୁହ, ଆମେ ତ ଝିଅ ଟିକେ କିଛି ଦେଇକି ଆସିଲି। ଆରେ ସତ କଥା ତ, ଆମେ ତ ପଇସା ପତ୍ର କିଛି ଆଣିନି। ଆଉ ପୁଅ ଟଲିରେ ତ ବସିକି ପଳେଇଲେ। ହଉ ଚାଲ ଦେଖିବା କଣ ହଉଛି ଆଉ। ଆରେ ସମୁଦି ଆପଣ ପୁଣି ପଳେଇଥିଲେ କଣ? ସମୁଦି ଆମେ ଭୁଲରେ ପଳେଇଲୁ, ଝିଅ ଦେଖାଟା କିଛି ଦେଇନି। ଆଉ ଝିଅକୁ ଟିକେ ଡାକ। ଆଚ୍ଛା ହଉ ମା କୋତରୀ ଆଇଲୁ। ହଉ ମା ତା ହାତଟା ଟିକେ ଦେଖେଇ, ଏଇଟା ରଖିଥା ହେଲା, ଆମେ ଆସୁଛୁ। କଣ ଦେଇଛନ୍ତି ବାପା? ଖଇନି ଦେଇଛନ୍ତି।